ପିଲାମାନେ, ତୁମକୁ ମୁଁ ଆଜି ଗୋଟିଏ ଗପ କହିବି, ଯେଉଁଥିରେ ଗୋଟିଏ ମହାବଳ ବାଘ ଆଉ ଗୋଟିଏ ଗାଈ ଅଛି। ଗୋଟିଏ ଜଙ୍ଗଲରେ ଗୋଟେ ମହାବଳ ବାଘ ରହୁଥିଲା। ସେ ସେ ଜଙ୍ଗଲର ରାଜା ବୋଲାଉଥିଲା। ଆଉ ସେ ଜଙ୍ଗଲକୁ ସବୁଦିନେ ଗୋଟିଏ ଗାଈ ଘାସ ଖାଇବା ପାଇଁ ଯାଏ। ସେ ଗାଈର ନାଁ ହେଲା ବଉଳା। ଗୋଟିଏ ଦିନ ଏମିତି ହେଲା, ବଉଳା ଘାସ ଖାଉ ଖାଉ ଯାଇ ସେ ମହାବଳ ବାଘ ପାଖରେ ପହଞ୍ଚିଗଲା। ମହାବଳ ବାଘ ଗାଈକୁ ଦେଖି ଖୁସି ହୋଇଗଲା। ସେ ମନେ ମନେ ଭାବିଲା, ଆଜି ମୋର ଦିନର ପୁରାର ମତେ ମିଳିଗଲା। ଏହା ଭାବି ସେ ବଉଳା ଗାଈ ପାଖକୁ ଯାଇ ପହଞ୍ଚିଲା ଆଉ କହିଲା, ଏ ଗାଈ, ମୁଁ ତୋତେ ଆଜି ଖାଇବି। ବାଘର ଏହି କଥା ଶୁଣି ବଉଳା ବହୁତ ଡରିଗଲା। ଆଉ ସେ ଡରି ବାଘ ମାମୁକୁ କହିଲା, ହେ ବାଘ ମାମୁଁ, ମତେ ଖାଅ ନାହିଁ। ମୁଁ ଭୁଲରେ ତମର ଜାଗାକୁ ଚାଲି ଆସିଛି। ମୋର ଗୋଟିଏ ଛୋଟ ବାଛୁରୀ ଅଛି, ସେ ମୋର କ୍ଷୀର ପିଏ। ଯଦି ତମେ ମତେ ଖାଇଦେବ, ସେ ବାଛୁରୀକୁ କ୍ଷୀର କିଏ ଦବ? ସେ କ୍ଷୀର ନ ପିଇଲେ ମରିଯିବ, ତାହା ପାପ ତମକୁ ଲାଗିବ। ବଉଳାର ଏଇ କଥା ଶୁଣି ବାଘ ଭାବିଲା, ବଉଳା ମତେ ମିଛ କହୁଛି। ଏ ଭାବି ସେ ବଉଳାକୁ କହିଲା, ମୁଁ ଜାଣିଛି ତୁ ମତେ ମିଛ କହୁଛୁ। ତୁ ଏମିତି କହି ମୋ ପାଖରୁ ଖସିଯିବାକୁ ଚାହୁଁଛୁ। ମୁଁ ତୋ କଥା ଶୁଣିବି ନାହିଁ। ବାଘର ଏଇ କଥା ଶୁଣି ବହୁଳା ବାଘକୁ ବହୁତ ଅନୁରୋଧ କଲା। କହିଲା, ନାଇଁ ନାଇଁ, ମୁଁ ମିଛ କଥା କହୁନି। ମୋର ଗୋଟିଏ କୁନି ଛୁଆ ଅଛି। ମୁଁ ତାକୁ ସବୁଦିନେ ସନ୍ଧ୍ୟାରେ କ୍ଷୀର ଦିଏ। ସେ ଯଦି ଆଜି ସନ୍ଧ୍ୟାରେ କ୍ଷୀର ନ ପାଇଲା, ମା ମା ଝୁରି ମରିଯିବ। ବଉଳାର ଏଇ ଦୁଃଖ ଦେଖି ବାଘ ମାମୁଁ ମନରେ ଦୟା ଆସିଲା। ତାହାପରେ ବାଘ ମାମୁଁ ବଉଳାକୁ କହିଲା, ହଉ, ମୁଁ ତୋତେ ତୋ ଛୁଆ ପାଖକୁ ଯିବାକୁ ଦେବି, ମାତ୍ର ଗୋଟିଏ ସର୍ତ୍ତରେ। ବଉଳା କହିଲା, କଣ? ବାଘ କହିଲା, ତୁ ଯଦି ତୋ ଛୁଆକୁ କ୍ଷୀର ଦେଇ ଏହି ଜଙ୍ଗଲକୁ ପୁଣି ଫେରି ଆସିବୁ। ବଉଳା କହିଲା, ହଁ ହଁ, ମୁଁ ସେମିତି କରିବି। ଏହା ଶୁଣିବା ପରେ ବାଘ ମାମୁଁ କହିଲା, ହଉ, ତୁ ଯାଇପାରୁ। ଏହାପରେ ବାଘ ମାମୁଁର ଏଇ କଥା ଶୁଣି ବଉଳା ଘରକୁ ମନ ଦୁଃଖରେ ଫେରି ଆସିଲା। ସେ ଯାଇ ତା ଛୁଆ ପାଖରେ ପହଞ୍ଚିଲା। ତା ଛୁଆ ତା ମାକୁ ଦେଖି ଭାରି ଖୁସି ହୋଇଗଲା। ବଉଳା ତା ଛୁଆକୁ କ୍ଷୀର ଦେଲା, ତାକୁ ବହୁତ ଗେଲା ମଧ୍ୟ କଲା। ଆଉ ଆଜି ଜଙ୍ଗଲରେ ଯାହା ସବୁ ହେଲା, ସେ ତା ଛୁଆକୁ ସବୁ ଗୋଟି ଗୋଟି କରି କହିଦେଲା। ଏଇସବୁ କଥା ଶୁଣିବା ପରେ ବଉଳାର ଛୁଆ କାନ୍ଦି ପକାଇଲା ଆଉ ତା ମାକୁ ଜଙ୍ଗଲକୁ ଯିବାକୁ ମନା କଲା। ମାତ୍ର ବଉଳା ତା କଥା ରଖି ଜଙ୍ଗଲ ଅଭିମୁଖେ ଯିବାକୁ ଲାଗିଲା। ତା ଛୁଆ ତା ପଛେ ପଛେ କିଛି ଦୂର ଆସିଲା। ଏହାପରେ ବଉଳା ଯାଇ ଜଙ୍ଗଲରେ ବାଘ ମାମୁଁ ପାଖରେ ପହଞ୍ଚିଲା। ବାଘ ମାମୁଁ ବଉଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ମୁଁ ଭାବୁଥିଲି ତୁ ଆଉ ଆସିବୁ ନାହିଁ, ମାତ୍ର ତୁ ତୋର କଥା ରଖିବାରୁ ମୁଁ ତୋ ଉପରେ ବହୁତ ଖୁସି। ସେଥିପାଇଁ ମୁଁ ତୋତେ ଆଜି ଆଉ ଖାଇବି ନାହିଁ। ତୁ ଜଲ୍ଦି ତୋ ଘରକୁ ଚାଲିଯା। ତୋ ଛୁଆ ସେଠାରେ ତୋର ଅପେକ୍ଷା କରି ରହିଥିବ ଆଉ ତୋତେ ଝୁରି ଝୁରି ବହୁତ କାନ୍ଦୁଥିବ। ବାଘ ମାମୁଁର ଏଇ କଥା ଶୁଣି ବଉଳା ବହୁତ ଖୁସି ହୋଇଗଲା ଆଉ ଖୁସି ମନରେ ତା ଛୁଆକୁ ଦେଖିବା ପାଇଁ ନିଜ ଘରକୁ ଫେରିଗଲା। ବଉଳାକୁ ତା ଛୁଆ ଦେଖି ବହୁତ ଖୁସି ହୋଇଗଲା। ସେଇଦିନଠାରୁ ବାଘ ମାମୁଁ, ବଉଳା ଆଉ ତାର କୁନି ଛୁଆ ତିନି ଜଣ ସାଙ୍ଗ ହୋଇଗଲେ। ହେଲେ ପିଲାମାନେ, ଏ ଗପରୁ ତୁମେ ମାନେ କଣ ଶିଖିଲ? ସବୁବେଳେ ସତ କଥା କହିବ, ମିଛ କହିବ ନାହିଁ। ମିଛ କହିବା ପାପ ଅଟେ। ତାହେଲେ ପିଲାମାନେ, ଆଜି ମୋ ଗପଟି ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଆରଥରକୁ ମୁଁ ଆଉ ଗୋଟିଏ ମଜାଦାର ଗପ କହିବି। ସବୁବେଳେ ଏମିତି ମଜା ମଜା ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।